এইটি ବା বলছি দিনা রবে সাড়ে সাইকেলে পম্প চলিগলা আরে দিনা এ খরাপ বুঝছি পরা ହଁ ଭାଇ ଏଇଠି ଇଏ କରୁଥିଲି ଆଉ আরে শুন আজি সাহু ঘর পুଅর রিসেপশন ରେଜିଷ୍ଟ୍ରେସନ୍ କ'ଣ ହେଇ ଶୁଣ ତାର ଯୋଉ ପୁଅ ବାହା ହେଇନଥିଲା ଆଜି ସଞ୍ଜ ବେଳକୁ ତାର ଭୋଜି ହବ ଆଇଟମ୍ କ'ଣ ହବ ଚିକେନ୍ ନା ମଟନ୍ ଆଇଟମ କଣ ଚିକେନ ନା ମଟନ ଆବେ ତୁ ମାଗଣା ଖାଇବା ଲୋକ ତୁ ଏତେ ପଛେ ଫେଣି ଯାଉଛୁ ବୁଢୀ ଘାଣ୍ଟ ହେଇଛି ନା ମୁଁ ଦେଶୀ କୁକୁଡ଼ାଟା ଆଜି ମାରିଥିଲି ମୋର ଘରେ ଆଜି କୁକୁଡ଼ାରେ ଦେଶୀ କୁକୁଡ଼ାଟା କରିଛି ନ ଖାଇଦେବି ମୁଁ ସେଠିକି ଯିବି ମୁଢ଼ି ଘାଣ୍ଟ ଖାଇବାକୁ ମୁଁ ଯିବି ନାହିଁ ଯିବୁନି ହଁ ମୁଁ କୁକୁଡ଼ା ରାନ୍ଧିଛି ଆଜି ମୁଁ ଯିବି ସେଠି ଇଏ ଖାଇବାକୁ ଇଏ କରିବାକୁ ମୁଁ ଯିବି ନାହିଁ ଏ ଶୁଣୁ ମୋ ଦାୟିତ୍ୱ ମୁଁ ନିଭେଇ ଦେଲି ତୁ ଆସିଲେ ଆସିବୁ ନହେଲେ ନାହିଁ ଆଉ ଆରେ ଆରେ ସୁର ଶୁଣ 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 କଣ କହୁଛୁ ତୁ କେତେ ଦିନ ଆ ତା ବାହାଘରରେ ଡାକିବୁ ଆଉ ତୁ ବାହା ହଉନୁ ଏମିତି କ'ଣ ବାଡ଼ୁଅ ଭୂତ ହେଇ ମରିବୁ ଜଖମ ଜାଗାରେ ହାତ ମାରିଦେଲା ଆଉ ଦେଖ ଦିନା ମୋ ଭାଗ୍ୟରେ ମାଇକିନିଆ ସୁଖ ନାହିଁ ରେ ଶୁଣ ସଞ୍ଜ ବେଳକୁ ଆସିବ ହଉ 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 ହଉ